ଏ ଦୁନିଆରେ ଜନ୍ମ ନେଇଛ ମାନେ ଦିନେ ମରିବ। ଆଉ ଏହି ଜୀବନ ମୃତ୍ୟୁର ସମୟକାଳ ମଧ୍ୟରେ ତୁମକୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। କେଉଁ ପରିସ୍ଥିତି ତୁମକୁ ସାମାନ୍ୟ ଆଘାତ ଦେବ ତ ଆଉ କେଉଁ ପରିସ୍ଥିତି ତୁମ ଜୀବନ ବି ନେବ। ଏପରି ଜୀବନ ନେବା ପରିସ୍ଥିତି ଆସିଲେ ତୁମେ କ'ଣ କରିବ, କିପରି ନିଜକୁ ଷ୍ଟ୍ରଙ୍ଗ କରିବ, କିପରି ପୁଣି ଥରେ ବାଉନ୍ସ ବ୍ୟାକ୍ କରିବ, ଜାଣିବା ପାଇଁ ଦେଖନ୍ତୁ ଏହି ଭିଡ଼ିଓ। ଜୀବନରେ କିପରି ବାଉନ୍ସ ବ୍ୟାକ୍ କରିବେ, ସେ ସମ୍ପର୍କରେ ଆଜି ଆମେ ଜାଣିବା ଦି ରିବାର୍ଥ ଅଫ୍ ଇଗଲ ଷ୍ଟୋରିରୁ। ଇଗଲ ବା ଚିଲ ସାଧାରଣତଃ ଜୀବନକାଳ ମଧ୍ୟରେ 60 ବର୍ଷ ବଞ୍ଚେ। କିନ୍ତୁ 40 ବର୍ଷରେ ଚିଲ ପାଇଁ ଏକ ଭୟଙ୍କର ପରିସ୍ଥିତି ଆସେ। ସେ ସମୟରେ ତା ପାଖରେ ଦୁଇଟି ଅପସନ୍ ଥାଏ। ପରିସ୍ଥିତି ଆଗରେ ହାର ମାନିଯିବ, ଯାହା ହେଉଛି ଭାଗ୍ୟର ଦୋଷ ବୋଲି ଭାବି ସହିଯିବ, ନଚେତ୍ ପରିସ୍ଥିତିର ସାମ୍ନା କରିବ, ପରିସ୍ଥିତି ସହ ଲଢ଼ି ଆଗକୁ ବଢ଼ିବ, ବାଉନ୍ସ ବ୍ୟାକ୍ କରିବ। ତୁମେ କି ଆମେ ହୋଇଥିଲେ ପ୍ରଥମ ଅପସନ୍କୁ ପସନ୍ଦ କରିଥାନ୍ତେ। କିନ୍ତୁ ସେ ଚିଲ ହାରିବା ଶିଖିନି। କୌଣସି ପରିସ୍ଥିତି ଆଗରେ ମୁଣ୍ଡ ନୁଆଁଇନି। ଯେତେ ଯନ୍ତ୍ରଣାଦାୟକ ହେଲେ ବି ପରିସ୍ଥିତି ସହ ଲଢ଼ିଛି ଆଉ ଜିତିଛି, ବାଉନ୍ସ ବ୍ୟାକ୍ କରିଛି। ତାପର ଜୀବନ ଆରାମରେ ଜିଇଛି। ଆମକୁ 40 ବର୍ଷ ହୋଇଗଲେ ଆମେ ଦୁର୍ବଳ ହୋଇଯାଉ, ଟିକେ ବିପଦ ପଡ଼ିଲେ ଭାଙ୍ଗି ପଡ଼ୁ। କିନ୍ତୁ ଚିଲର 40 ବର୍ଷରେ କ'ଣ ହୁଏ ଜାଣିଛନ୍ତି ତ ଦର୍ଶକ ବନ୍ଧୁ? 40 ବର୍ଷ ହୋଇଗଲେ ଚିଲର ପର ଭାରି ହୋଇଯାଏ, ଦେହରେ ଲାଗିଯାଏ, ସେ ଉଡ଼ିପାରେନି, ଥଣ୍ଟ ବଙ୍କା ହୋଇଯାଏ, ଶିକାର କରିପାରେନି, ପଞ୍ଝାଗୁଡ଼ିକ ମୋଡ଼ି ହୋଇଯାଏ, କୌଣସି ଡାଳରେ ବସିବା ସମ୍ଭବ ହୁଏନି, ମରିଗଲା ଭଳି ଯନ୍ତ୍ରଣା ହୁଏ। ସମସ୍ତେ ଭାବନ୍ତି ସେ ଏପରି ପଡ଼ି ରହି ମରିଯିବ। କିନ୍ତୁ ନା, ଏତେ ଶୀଘ୍ର ହାର ମାନିବା ଜନ୍ତୁ ଚିଲ ନୁହେଁ। ସେ ଜାଣିଛି, ଏହି ଯନ୍ତ୍ରଣାକୁ ଅତିକ୍ରମ କରିଗଲେ ତା ଆଗରେ ଆଉ ଏକ ସୁନେଲି ଭବିଷ୍ୟତ ପଡ଼ି ରହିଛି। ଯେତେବେଳେ ଏପରି ପରିସ୍ଥିତି ଆସେ, ଚିଲ ଉଡ଼ିଯାଇ କୌଣସି ଏକ ଦୂର ପାହାଡ଼କୁ ଚାଲିଯାଏ। ସେଠାରେ ଚଟାଣରେ ଥଣ୍ଟକୁ ମାରି ମାରି ଭାଙ୍ଗିଦିଏ ଆଉ ଅପେକ୍ଷା କରେ ନୂଆ ଥଣ୍ଟ କଅଁଳିବା ପର୍ଯ୍ୟନ୍ତ। ଥଣ୍ଟ କଅଁଳି ଶକ୍ତ ହୋଇଯିବା ପରେ ପରଗୁଡ଼ିକୁ ଛିଡ଼ାଇ ଦିଏ। ଠିକ୍ ସେହିପରି ପଞ୍ଝାର ନଖଗୁଡ଼ିକୁ ଭାଙ୍ଗିଦିଏ। ଧୀରେ ଧୀରେ ନଖ କଅଁଳେ, ପର ବଢ଼େ, ପୁଣି ଏକ ନୂଆ ଜୀବନ ପାଇଁ ପୂର୍ବଠୁ ଅଧିକ ଫୁର୍ତ୍ତିରେ ଉଡ଼ି ବୁଲେ, ଶିକାର କରେ, ଆହୁରି ଦୀର୍ଘ 20 ବର୍ଷ ରାଜା ପରି ବଞ୍ଚି ରହେ। କୌଣସି ପରିସ୍ଥିତିରେ ବି ହାର ନ ମାନି ବାଉନ୍ସ ବ୍ୟାକ୍ କରିବା କଳା ଚିଲଠୁ ଶିଖିବାକୁ ପଡ଼ିବ।